ଉପାନ୍ତରୁ ଉପକୂଳକୁ ମାଡ଼ିଲାଣି ଧର୍ମ ପରିବର୍ତ୍ତନ ନିଆଁ। ଏବେ କେନ୍ଦ୍ରାପଡ଼ା ରାଜନଗରରେ ମାତିଛି ମିଶନାରୀ ରାକେଟ। ଦଳିତ ନିରୀହ ଗରିବ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଅର୍ଥଲୋଭ ଅନ୍ଧବିଶ୍ୱାସ ଜନ୍ମାଇ କରୁଛନ୍ତି ଧର୍ମ ପରିବର୍ତ୍ତନ। ରାଜ୍ୟରେ ବ୍ୟାପିବାରେ ଲାଗିଛି ଧର୍ମାନ୍ତରୀକରଣ ବିଷ। ହିନ୍ଦୁ ଧର୍ମ ବଦଳାଇ ଖ୍ରୀଷ୍ଟିଆନ ଧର୍ମ ଆପଣାଇବାକୁ ଷଡ଼ଯନ୍ତ୍ର। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଗୋଷ୍ଠୀଙ୍କ କୁଚକ୍ରାନ୍ତର ଶିକାର ହେଉଛନ୍ତି ନିରୀହ ଗରିବ ଲୋକେ। ଉପାନ୍ତରୁ ଏବେ ଉପକୂଳ ମୁହାଁ ହୋଇଛନ୍ତି ମିଶନାରୀ ରାକେଟ। ଏବେ ଏହି ରାକେଟ ସକ୍ରିୟ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ରଙ୍ଗଣୀ, ତାଳଚୁଆ, ବାଘମାରୀ ଓ କେରୁଆପାଳ ଆଦି ପଞ୍ଚାୟତରେ ନିରୀହ ଲୋକଙ୍କୁ କୌଣସି ମତେ ଭୁଆଁ ବୁଲାଇ ଧର୍ମ ପରିବର୍ତ୍ତନ କରିବାକୁ ଚଳାଇଛନ୍ତି ଉଦ୍ୟମ। ଏ ଅଞ୍ଚଳରେ କାରନାମାର ମାଷ୍ଟର ମାଇଣ୍ଡ ସାଜିଛନ୍ତି କେରୁଆପାଳ ପଞ୍ଚାୟତ ରାଜେନ୍ଦ୍ରପୁର ଗାଁର ଜଣେ ବ୍ୟକ୍ତି, ଯିଏ ଜଣେ ରାଜନେତା। ତାଙ୍କ ସହ ସ୍ଥାନୀୟ ମଞ୍ଜୁଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବି ସାମିଲ ଥିବା ଅଭିଯୋଗ ହେଉଛି। ଗୋଟେ ସେଇ ରାମ ପ୍ରଧାନ ଘର ପାଖ ରବିବାର ହେଉଛି ତାଙ୍କର ବଡ଼ ପ୍ରାର୍ଥନା। ଆସୁଛନ୍ତି ବୋଲି କେଇଠୁ ଭଦ୍ରକରୁ ଆସୁଛନ୍ତି, ଆମର କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ବି ଆସୁଛନ୍ତି। ବକ୍ତାମାନେ ଥରେ ଆସିଥିଲେ ସେ ଭୁବନେଶ୍ୱରରୁ। ତାଙ୍କର ଯେତେବେଳେ ବକ୍ତା ଫକ୍ତା ଆସେ, ଖୁବଜରୁ ଗୋଟେ 150 ଲୋକ ସେ ଆସନ୍ତି। ଭାଗ୍ୟଧର ପରମାଣି ଏଇ ପ୍ରାର୍ଥନା କରନ୍ତି। ସେଟା ହେଉଛି ମଞ୍ଜୁରା ବୋଲି ତାଙ୍କର କ'ଣ ଧର୍ମ, ତାର କ'ଣ ତା ବାପା ନେଇଥିଲା, ସେ ତାର କ'ଣ ନେଇଛି, ସେ ମୋର ନିଜ କକା ଘରଟା ହେଲା। ମୁଁ ଯାଏ ସିଆଡ଼େ ଟିକେ ପ୍ରାର୍ଥନା କର ପଳେଇ ଆସେ, ଏହା ତ କଥା ଆଉ କ'ଣ। ମୁଁ ନିଜ କକା ଘର କି ପ୍ରାର୍ଥନା କରନ୍ତି, କି ପ୍ରାର୍ଥନା ଯୀଶୁଙ୍କର। ବଙ୍ଗୋପସାଗର ତଟବର୍ତ୍ତୀ ଏହି ଅଞ୍ଚଳରେ ବଢ଼ିବାରେ ଲାଗିଛି ଖ୍ରୀଷ୍ଟିଆନ ଓ ବାଂଲାଦେଶୀ ବିଧର୍ମୀଙ୍କର ଦୌରାତ୍ମ୍ୟ। ନିର୍ଭରରେ ଚଳାଇଛନ୍ତି ଧର୍ମାନ୍ତରୀକରଣ କାରବାର। ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହୋଇଥିବା ଏକ ଭିଡ଼ିଓକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅଭିଯୋଗ ଅନୁସାରେ ସମ୍ପୃକ୍ତ ରାଜନେତା ଓ ଶିକ୍ଷକଙ୍କ ନେତୃତ୍ୱରେ ଗତ 20 ରାତିରେ ସ୍ଥାନୀୟ ଅଞ୍ଚଳର ବହୁ ହିନ୍ଦୁ ଲୋକଙ୍କୁ ଧର୍ମାନ୍ତରୀକରଣ କରାଯାଇଛି। ରାଜନେତା ଜଣକ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ବେଳେ ସେ ଲୋକଙ୍କୁ ରାସନ କାର୍ଡ଼, ଭତ୍ତା ଓ ଅନ୍ୟାନ୍ୟ ସରକାରୀ ଯୋଜନାର ପ୍ରଲୋଭନ ଦେଖାଉଛନ୍ତି। ଏଥିସହ ବିନା ମେଡିକାଲ, ଡାକ୍ତର ଓ ଔଷଧରେ ରୋଗ ଭଲ ହେଉଥିବା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରାର୍ଥନା ସଭା କରି ନିରୀହ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି। ଯେଉଁମାନେ ଧର୍ମ ଗ୍ରହଣ କରିନାହାନ୍ତି ସେମାନଙ୍କୁ ଆକର୍ଷଣ କରିବାରେ ବ୍ୟସ୍ତ କୁଚକ୍ରୀ ଗୋଷ୍ଠୀ ଏ ବିଷୟରେ କାହା ଆଗରେ କିଛି ନ କହିବାକୁ ମନା କରିଥିବାରୁ କେହି କିଛି କହିବାକୁ ନାରାଜ। ମୋର ସେଇ ଠାକୁରକେ ଡାକିଲି ଯେ ଭଲ କରିଦ ମତେ, ମୋର ଏଇଟା ଭଲ ହେଇଛି, ଏତେ ବଟା ହେଇଥିଲା। କଥା ଆଜିକାଲିର ନୁହେଁ, ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଚାଲିଛି ଏମିତି କାରନାମା। ବେଆଇନ କାମ ବିରୋଧରେ ନା ପୋଲିସ କିଛି କରୁଛି, ନା ଭୋଟ ବ୍ୟାଙ୍କ ଭୟରେ ମୁହଁ ଖୋଲୁଛନ୍ତି ସ୍ଥାନୀୟ ରାଜନେତା। ନେତାଙ୍କ ଚାପରେ ଚୁପ୍ ରହୁଛି ପ୍ରଶାସନ। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।